ଆଉଟସୋସି କର୍ମଚାରୀଙ୍କ ବିଭିନ୍ନ ଦାବିକୁ ନେଇ ସାମ୍ବାଦିକ ସମ୍ମିଳନୀ ଏବଂ ସାଧାରଣ ସଭା ଛୋଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେଲି ଓଜେସ୍ କର୍ମଚାରୀଙ୍କୁ ସମାନ ଆର୍ଥିକ ଓ ଆନୁଷଙ୍ଗିକ ସୁବିଧା ପ୍ରଦାନ ସମସ୍ତ ବର୍ଗର ଆଇସୋସି କର୍ମଚାରୀଙ୍କୁ ସ୍ଥାୟୀ ବାଲେଶ୍ୱର ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ଦପ୍ତରରେ ଦୀର୍ଘ ବର୍ଷରୁ କାର୍ଯ୍ୟ କରିଆସୁଥିବା ଆଇସୋଗ୍ୟ କର୍ମଚାରୀଙ୍କୁ ସ୍ଥାୟୀ କରିବା ସହ ଛୋଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଏବଂ ଜେଲି ଓଜେସ୍ କର୍ମଚାରୀଙ୍କୁ ସମାନ ଆର୍ଥିକ ଓ ଆନୁଷଙ୍ଗିକ ସୁବିଧା ପ୍ରଦାନ କରନ୍ତୁ ରାଜ୍ୟ ସରକାର। ଏନେଇ ଓଡ଼ିଶା ସରକାରୀ ଆଉଟସୋର୍ସି କର୍ମଚାରୀ ମହାସଂଘ ଚାଲେଶ୍ୱର ଶାଖା ତରଫରୁ ସହରସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଦପ୍ତରର କାର୍ଯ୍ୟରତ ଆଉଟସୋର୍ସି କର୍ମଚାରୀ ଯୋଗଦାନ କରିଥିଲେ। ଏହି ସମ୍ମିଳନୀରେ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ମାନସ ଦାସ କହିଛନ୍ତି, ବହୁବାର ଶାଢ଼ୀପୂର୍ଣ୍ଣ ଧର୍ମଘଟ ପରେ ପୂର୍ବ ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଆଉଟସୋର୍ସି କର୍ମଚାରୀଙ୍କ ପ୍ରତି ନ୍ୟାୟ ଦେଇନାହାନ୍ତି। ନ୍ୟାୟ ପ୍ରଦାନ ପରିବର୍ତ୍ତେ ବର୍ଷ ବର୍ଷ ଧରି ସରକାରୀ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିବା ଅସହାୟ ଆଉଟସୋର୍ସି କର୍ମଚାରୀଙ୍କୁ ଅତ୍ୟନ୍ତ ନିଷ୍ଠୁର ଭାବେ ବିନା କୌଣସି କାରଣ ନଫାଇ ଛଟେଇ କରିଛନ୍ତି। ପୂର୍ବ ସରକାର ନିର୍ବାଚନର କିଛି ମାସ ତଳେ 25% ଦରମା ବୃଦ୍ଧି କରିଥିଲେ, କିନ୍ତୁ ସମସ୍ତ ଆଉଟସୋର୍ସି କର୍ମଚାରୀଙ୍କୁ ଏଯାଏ ମିଳିନାହିଁ। ଆଉଟସୋର୍ସିରେ ନିଯୁକ୍ତିପ୍ରାପ୍ତ କର୍ମଚାରୀଙ୍କ ମଧ୍ୟରୁ ଅଧିକାଂଶ କର୍ମଚାରୀଙ୍କୁ ଦିନ ମଜୁରିଆ ମାନ୍ୟତା ଦେଇ ଏଥିରୁ ବଞ୍ଚିତ କରାଗଲା। ସରକାରଙ୍କ ବର୍ଷିତ ଦରମା ସହ କାଜୁଆଲ ଛୁଟି, ମାତୃତ୍ୱକାଳୀନ ଛୁଟି ମଧ୍ୟ ମିଳିପାରିଲା ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ସଚେତକ ବାବେଳେ ଏହି ଅସହାୟ ଆଉଟସୋର୍ସି କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ବିଧାନସଭାରେ ଏବଂ ବିଧାନସଭା ବାହାରେ ଦାବି ଉପସ୍ଥାପନା କରିଥିଲେ। ଆଶା ରଖୁଛୁ ଏବେ ନିଶ୍ଚିତ ଭାବେ ମାନ୍ୟବ। ମୁଖ୍ୟମନ୍ତ୍ରୀ ଏ ଦିଗରେ ବିଚାର କରି ଅସହାୟ ଆଉଟସୋର୍ସି କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରିବେ। ଜିଲ୍ଲା ସଭାପତି ମନୋଜ ରାଉତ କହିଛନ୍ତି, ଯେତେବେଳେ ରାଜ୍ୟରେ ଖଣି ଖାଦାନ, ଶିଳ୍ପ ଓ ସରକାରୀ ତଥା ଅର୍ଦ୍ଧ ସରକାରୀ ସଂସ୍ଥାରେ ନିଯୁକ୍ତି ସୁଯୋଗ ନଥିଲା, ସେତେବେଳେ ରାଜ୍ୟର ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଏଭଳି ଏକ କୁଶ୍ଚିତ ଶୋଷଣକାରୀ ବ୍ୟବସ୍ଥାକୁ ଆପଣେଇ ନେଇଥିଲେ। ଆଶା ରଖୁଥିଲେ ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଲେ ସରକାର ଆଉଟସୋର୍ସି କର୍ମଚାରୀଙ୍କୁ ସ୍ଥାୟୀ କରିବେ। ବଳକା ରାଜ୍ୟରେ ଏ ଯାବତ୍ କୌଣସି ସୁଫଳ ମିଳିନାହିଁ। ରାଜ୍ୟ ସାମାଜିକ ଗଣମାଧ୍ୟମ ସଜୋ ସାନୁ କୁମାର ସାସମଲ କହିଛନ୍ତି, ଆଜିର ମହଙ୍ଗା ବଜାରରେ 8-10 ହଜାର ଟଙ୍କାରେ ଚଳିବା କଷ୍ଟସାଧ୍ୟ, ତେଣୁ ରାଜ୍ୟ ସରକାର ଅବିଳମ୍ବେ ସମାନ କାମକୁ ସମାନ ଦରମା ଦେବା ସହ ସମସ୍ତ ଦାବିକୁ ପାଳନ କରନ୍ତୁ। ରାଜ୍ୟ ସରକାର କର୍ମଚାରୀଙ୍କ ହିତରେ କାର୍ଯ୍ୟ କରନ୍ତୁ, ନଚେତ୍ ଆଗାମୀ ଦିନରେ ବାଧ୍ୟ ହୋଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଉପସଭାପତି ଦେବାଶିଷ ଜେନା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ଏବଂ ସାଧାରଣ ସଭାରେ ଜିଲ୍ଲା ଗଣମାଧ୍ୟମ ସଂଯୋଜକ ସତ୍ୟ ରଜନ ଓଝା, ଅମରେଶ ବାରିକ, ସତ୍ୟଜିତ ଦର, ସସ୍ମିତା ପାଣିଗ୍ରାହୀ, ମାନସ ଜେନା, ଜିତେନ ମଲ୍ଲିକ, ରାଜାଲୀନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ବିଭାଗର ଆଭରସୋସି କର୍ମଚାରୀ ଯୋଗ ଦେଇଥିଲେ।